ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ 10ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଆମକୁ ଜାଣିବା ନିହାତି ଦରକାର। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ମହାତ୍ମା ଗାନ୍ଧୀ ଅକ୍ଟୋବର 2, 1869ରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଆମ ଦେଶର ରାଷ୍ଟ୍ରର ପିତା ବୋଲି ବିବେଚନା କରାଯାଏ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାଙ୍କ ନାମ ପୁଟଳିବାଇ ଥିଲା। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ ଥିଲା, ଯାହାକୁ ସେ ମାତ୍ର 15 ବର୍ଷ ବୟସରେ ବିବାହ କରିଥିଲେ। ଗାନ୍ଧୀଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ବିବେଚନା କରିଥିଲେ। ଗାନ୍ଧୀଜୀଙ୍କୁ ପ୍ରଥମେ ଜୀଭରାମ କାଳିଦାସ ମହାତ୍ମା ବୋଲି କହିଥିଲେ। ମହାତ୍ମା ଗାନ୍ଧୀ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ଆଇନ ଅଧ୍ୟୟନ କରିଥିଲେ। ମହାତ୍ମା ଗାନ୍ଧୀ ଭାରତୀୟ ଲୋକଙ୍କୁ ସ୍ୱଦେଶୀ ଜିନିଷ ଗ୍ରହଣ କରିବାକୁ ପ୍ରେରଣା ଦେଉଥିଲେ। 1948 ଜାନୁଆରୀ 30ରେ ନାଥୁରାମଗଡ଼ରେ ଗାନ୍ଧୀଜୀଙ୍କୁ ଗୁଳି କରି ହତ୍ୟା କରିଥିଲେ।